ସେତେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ଲୋକେ ଭୋକରେ ଆଉଟୁପାଉଟୁ ହୋଇ ଏଣେତେଣେ ଭିକ ମାଗୁଥାନ୍ତି। ଚାରିଆଡ଼େ ହାହାକାରରେ ପୂର୍ଣ୍ଣ। ସେହି ସମୟରେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହର ଦେଇ ଏକ ବଜାର ଆଡ଼କୁ ଯାଉଥାନ୍ତି। ସାମ୍ନାରେ ଦେଖିଲେ, ଗୋଟିଏ ବାଳକ ଚିରା କନା ପିନ୍ଧି ତାଙ୍କରି ଆଡ଼କୁ ଚାଲି ଆସୁଛି। ନ ଖାଇ ନ ପିଇ ସେ ରୋଗୀଣ ଦେଖାଯାଉଛି। ପାଖକୁ ଆସି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, ବାବୁ, ମୋତେ ଟିକେ ପଇସା ଟିକେ ଦିଅ। ଆମର ବଡ଼ କାମ ହବ। ମା ଦୁହେଁ ବହୁତ ଭୋକରେ ଅଛି। ଯଦି ମୁଁ ତତେ 4 ପଇସା ଦେବି, ତେବେ ତୁ କଣ କରିବୁ? କିଛି ଖାଇବି ଆଉ 2 ପଇସା ମାଆକୁ ଦେବି। ଆଚ୍ଛା, ତୋତେ ଯଦି 2 ଅଣା ଦେବି, ତେବେ ତୁ କଣ କରିବୁ? ପିଲାଟି ଏକଥା ଶୁଣି କିଛି ନ କହି କରୁଣ ଚାହାଣୀରେ ତାଙ୍କୁ ଚାହିଁଲା।